ত্রিপুরাদি বিহারি হে চকাখি তো বিনা কিয়ে ଅଛି ମୋ ସୁଖ ଦୁଃଖର ସାକ୍ଷୀ କାଳିଆ ରେ ତୋ ବିନା କିଏ ଅଛି ମୋର ଦୁନିଆ ହାତରେ ଡୋରି ଦେଇ ପ୍ରଭୁ ତୁ କାହିଁ ବସିଛୁ ବହୁତ ଦୂର କାଳିଆ ରେ ତୋ ବିନା କିଏ ଅଛି ମୋର କେତେ ଭକ୍ତ ଆସି ବଡ଼ ଦାଣ୍ଡେ ଖୋଜେ ତତେ ଦେଖିବା ପାଇଁ ତୋରି ସେହି ହସ ମୁହଁ କାହାର ଆଖିରେ ଭକ୍ତିର ଭାବନା କାହାର ଆଖିରେ ଲୁହ ମୁଁ ତ ପାପୀର ଧମଟିଏ ଜାଣେ ନାହିଁ ପୂଜା ବିଧି ତୁ ହିଁ ମୋ ପାଇଁ ଅମୂଲ୍ୟ ରତନ ତୁ ହିଁ ମୋ ଭାଗ୍ୟ ନିଧି ମୋ ଅନ୍ଧାର ଘରର ତୁ ହିଁ ସଞ୍ଜବତୀ ତୁ ମୋର ଅନ୍ତର ସ୍ୱର କାଳିଆ ରେ ତୋ ବିନା କିଏ ଅଛି ମୋର ବଡ଼ ଦେଉଳର 22 ପାହାଚେ ସମର୍ପି ଦେଇଛି ମୋ ପ୍ରାଣ ତୁ କାଳେ ଶୁଣିବୁ ମୋ ମରି ଗୁହାରି କରିବୁ ମୋତେ ପ୍ରଣାମ ମୋ ଦୁଃଖର ବେଳେ ତୁ ହିଁ ସାହା ହେବୁ ବୋଲି ମୋର ବିଶ୍ୱାସ ତୋ ପାଦ ପଦ୍ମରେ ଜାଗା ଟିକେ ଦେଲେ ପୂରିବ ମୋ ଅଭିଳାଷ ଶେଷ ଜୀବନର ତୁ ହିଁ ମୋ ଆଶା ବାଡ଼ି ତୁ ମୋ ପାଇଁ ବିଶ୍ୱେଶ୍ୱର କାଳିଆ ରେ ତୋ ବିନା କିଏ